କର୍ପୋରେଟର। ଆଜି ଆମ ୱାର୍ଡ଼ରେ ଘରେ ଘରେ ଶଙ୍ଖ ପଦଯାତ୍ରା ଅଭିଯାନ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ମା' ମାନେ, ଭଉଣୀମାନେ, ମଉସାମାନେ, ଭାଇମାନେ ସମସ୍ତେ ଆସି ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। ଆମେ ଶଙ୍ଖ ଚିହ୍ନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେତିକି ଭଲ ପାଇବା ଦେଉଛୁ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଯୋଗ୍ୟ ଜଣାଇ ଆମର ଘରେ ଘରେ ଶଙ୍ଖ ପଦଯାତ୍ରା ଆରମ୍ଭ କରୁଛୁ। ଆଉ ଏହାର ଆମର ସଭାପତିତ୍ୱ ନେଉଛନ୍ତି ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ଆମର ସାଂସଦ ରୂପେ ଯେଉଁ ନୂଆ ଠିଆ ହେଉଛନ୍ତି ମାନ୍ୟବର ସାଂସଦ ଶ୍ରୀମୟୀ ଅପା, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇ ସିଏ ମଧ୍ୟ ଆମ ସହିତ ଶଙ୍ଖ ଯାତ୍ରା, ଶଙ୍ଖ ପଦଯାତ୍ରାରେ ଆମ ସହିତ ଯୋଗ ଦେବେ ଏବଂ ଆମର ଘରେ ଘରେ ଶଙ୍ଖ ଚିହ୍ନ ଲଗେଇବେ। କ'ଣ କହିବି, ଏହାର ମୂଳ ଲକ୍ଷ୍ୟ କ'ଣ? ଦେଖନ୍ତୁ, ଏହାର ମୂଳ ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକ ଆମକୁ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁ ଯୋଜନାମାନ କରି ଆସିଛନ୍ତି। ଏହାର ଗୋଟିଏ ମାତ୍ର ଆମର ଉଦ୍ଦେଶ୍ୟ ରହିଛି, ତୃଣମୂଳ ସ୍ତରରେ କେମିତି ନବୀନ ବାବୁଙ୍କର ସମସ୍ତ ଯୋଜନାମାନ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସୁବିଧାରେ ପହଞ୍ଚିବ। ଏହି ଅଭିଯାନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏଇଆ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ହେଉଛି ବାସନ୍ତୀ ସିଂ, ପୂର୍ବତନ କର୍ପୋରେଟର ୱାର୍ଡ଼ ନମ୍ବର 20ର। ଏବେ ଅଛି ମୁଁ ଷ୍ଟେଟ୍ ସୋସିଆଲ ୱେଲଫେୟାର ବୋର୍ଡ଼ର ମେମ୍ବର ଅଛି ଆଉ ଏଠିକାର ଗୋଟେ ବାସିନ୍ଦା ମଧ୍ୟ ମୁଁ ଅଛି। ଏ ବସ୍ତିରେ ମୁଁ ରହୁଛି। ଆଜି ଆମକୁ ବହୁତ ଖୁସି ଲାଗୁଛୁ। ଆମର ଯେଉଁ ଆମ ଦଳ ତରଫରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉଛୁ, ଏଥିରେ ବହୁତ ନର ନାରୀ, ଅଗଣିତ ମା' ମାନେ, ଗୁରୁଜନମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ମନରେ ଶତପ୍ରଭୁତ୍ୱ ବହୁତ ଖୁସି ଅଛି। ସବୁବେଳେ ସେମାନେ ଦେଖୁଛନ୍ତି, ଯେତିକି ମୁଖ୍ୟମନ୍ତ୍ରୀ ଆସିଲେଣି, ସବୁଠୁ ଆମର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ବହୁତ ଭଲ। ଏମିତିକି ସାରା ବିଶ୍ୱରେ ନମ୍ବର 1 ହେଇକି ସେ ରହିଛନ୍ତି ଏବଂ ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ସିଏମ୍ ହିସାବରେ ସେ ରେକର୍ଡ଼ ମଧ୍ୟ ସୃଷ୍ଟି କରିଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ଆଉଥରେ ପୁରା ନିର୍ଦ୍ୱନ୍ଦ୍ୱରେ ସେ ଆରାମସେ ଆଉଥରେ ଜିତିକି ଆସିବେ ଏବଂ ଲୋକମାନଙ୍କର କାମ କରିବେ ଏବଂ ସମସ୍ତେ ତାଙ୍କ ସହିତ ଖୁସି। ନିବାଳା ଦେଇ, ପୂର୍ବତନ କର୍ପୋରେଟର, ୱାର୍ଡ଼ ନମ୍ବର 26ର ଥିଲି। ଘରେ ଶଙ୍ଖ ଜନସମ୍ପର୍କ ଅଭିଯାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ନିର୍ଦ୍ଦେଶରେ ଆମର ପୂଜା ବେହେରା ତତ୍ତ୍ୱାବଧାନରେ ଆଜି ଘରେ ଘରେ ଜନସମ୍ପର୍କ ଅଭିଯାନ ହେଉଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ସବୁ ନବୀନ ବାବୁଙ୍କର ସବୁ ପ୍ରକାର ଯୋଜନା ଗୁଡ଼ିକ କିପରି ତୃଣମୂଳ ସ୍ତରରେ ପହଞ୍ଚିବ, ପହଞ୍ଚିଛି। ଆମର ଯେଉଁ ସକ୍ରିୟ କର୍ମୀ ଅଛନ୍ତି, ତାଙ୍କ ମାଧ୍ୟମରେ ଆଉ କେମିତି ସେଇଟାକୁ ମାନେ ଘରେ ଘରେ ପହଞ୍ଚିବ। କିଛି ଲୋକ ଅଛନ୍ତି ଏମିତି କିଛି ଯୋଜନା ବିଷୟରେ ବି ଜାଣିପାରୁନାହାନ୍ତି। ଆମର ସବୁ କର୍ମୀ ଜଣାଉଛନ୍ତି। ଏବେ ବି ଘରେ ଘରେ ଶଙ୍ଖ ବଜାଇବେ ଏବଂ ଯୋଜନା ବିଷୟରେ କହିବେ। ବର୍ତ୍ତମାନ ଆମର ଯେଉଁ ମଧୁବାବୁ ପେନସନ୍ 500ରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା କଲେ। ଏଇଟା ହେଉଛି ଆମର ଭତ୍ତା ବୃଦ୍ଧା ଆଉ ବିଧବା, ଆମର ଭିନ୍ନକ୍ଷମ ଏଇମାନଙ୍କ ପାଇଁ 500 ଯେଉଁଟା ଥିଲା ହେଲା 1000, 700 ଯେଉଁଟା ଥିଲା 1200, ଏସବୁ ହେଇଛି। ସେଥିପାଇଁ ନବୀନ ବାବୁଙ୍କ ପ୍ରତି ବହୁତ ଆଶୀର୍ବାଦ ୟା ଇଏରେ ଯାଉଛି।